ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ତୁମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନ୍ୟୁଜ୍। ଯେମିତିକି ତୁମେ ଥମ୍ବନେଲ୍ରେ ଦେଖିଛ କି 21 ଦିନ ଭିତରେ ଓଡ଼ିଶା ପୋଲିସ ବା ଆମର ଯେଉଁ ଓଡ଼ିଶା ପୋଲିସର 5180 ଜିଲ୍ଲା କନେଷ୍ଟବଳ ପୋଷ୍ଟ ଆସିବାର ଥିଲା, ସିଏ ଆସିବାକୁ ଯାଉଛି। ଯଦି ଇନଫର୍ମେସନ୍ ମିଛ ହୁଏ, ତାହେଲେ ମୁଁ ଆଉ ୟୁଟ୍ୟୁବ୍ ଛାଡ଼ିଦେବି, ଇନଫର୍ମେସନ୍ ଭିଡ଼ିଓ ବନେଇବିନି। କାହିଁକି ଏତେ କନଫିଡେନ୍ସରେ କହୁଛି? ତୁମେ ଏବେ ଏତେ କନଫିଡେନ୍ସରେ କହୁଛି ମାନେ ତୁମକୁ କ'ଣ ଲାଗୁଛି? ନିହାତି ଭାବରେ ସତ କଥା ହେଇଥିବ। ତ ଏତେ କନଫିଡେନ୍ସର କହିବା ପଛର କାରଣ ହେଇକି ମୋତେ କାଲି ମୋହନ ମାଝୀଙ୍କର କଲ୍ ଆସିଥିଲା। ତ ସେ ମୋହନ ମାଝୀ ମୋତେ ଫୋନ୍ କରିକି କହିଲେ କି ତୁମେ ଆଉ ଟେନସନ୍ ନିଅନି। ତ ଆଉ ଯେଉଁ ପୋଷ୍ଟ ଗୁଡ଼ା ଆମର ବାହାରିବାର ଥିଲା, ସେ 21 ଦିନ ଭିତରେ ଯେମିତି ହଉ ଆମେ ବାହାର କରିଦେବୁ। ତ ପିଲାମାନଙ୍କୁ କହିଦିଅ, ସେମାନେ ଆପ୍ଲାଏ କରନ୍ତୁ। ସିରିୟସ୍ ନେଇଗଲେ କି ପିଲାମାନେ? ଆରେ ନାଇଁରେ, ମଜାକ କରୁଥିଲି। ନା ମୋତେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ନା ଏକଥା ମୁଁ କହୁଛି। ଏକଥା ଆମର କହିଛନ୍ତି ଜଣେ ୟୁଟ୍ୟୁବର ଭାଇ। ତ ଆଜି ସେ ଭିଡ଼ିଓଟା ଆସିଥିଲା ଖରାବେଳେ। ମୁଁ ଦେଖିଲା ବେଳକୁ ଭାଇ କ'ଣ କହିଛନ୍ତି ନା ଆମର ଆଉ 21 ଦିନ ଭିତରେ ଆମର ଜିଲ୍ଲା କନେଷ୍ଟବଳର ପୋଷ୍ଟ ବାହାରି ପଡ଼ିବ, ସର୍ଟ ନୋଟିସ୍ ଆସିଯିବ ନଭେମ୍ବର 4 ଭିତରେ। କାଳେ ସେ କ'ଣ ଗୋଟେ ପୂର୍ବ ଭିଡ଼ିଓରେ କହିଥିଲେ କି ନଭେମ୍ବର 4 ଭିତରେ ଆମର ସର୍ଟ ନୋଟିସ୍ ଆସିବ, ନଭେମ୍ବର 10 ଭିତରେ ଆପ୍ଲାଏ ଷ୍ଟାର୍ଟ ହେଇଯିବ କହିଥିଲେ। ଦେନ୍ ଆଜି ସେ ପୁଣି ଗୋଟେ ଭିଡ଼ିଓ କରିକି କହିଛନ୍ତି କି ଆଉ 21 ଦିନ ଭିତରେ ଆସିଯିବ। ତ ମୁଁ ସେ ଭିଡ଼ିଓଟା ତୁମମାନଙ୍କୁ ଟିକେ ଦେଖାଇ ଦେଉଛି। ଏଇଟା ହେଉଛି ସେ ଭିଡ଼ିଓର ଥମ୍ବନେଲ୍। ଏଇଟା ଆମର ଯେଉଁ ସାହୁ ଏଜୁକେସନ୍ ପଏଣ୍ଟ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟା ଅଛି, ସେ ଭାଇ ଆମର ଭିଡ଼ିଓଟା କରିଥିଲେ କି କହିଲେ ଆଜି ହେଉଛି ମଙ୍ଗଳବାର, ନେକ୍ସଟ ଯେଉଁ 3 ସପ୍ତାହ ପରେ ଯେଉଁ ମଙ୍ଗଳବାର ଆସୁଛି, ଯେଉଁ ଆଉ 21 ଦିନ, ଠିକ୍ ସେଇ 21 ଦିନ ଭିତରେ ନୋଟିଫିକେସନ୍ଟା ଆସିଯିବ ଆଉ ତାପରେ ଆପ୍ଲାଏ ବି ଷ୍ଟାର୍ଟ ହେଇଯିବ। ତା ଭିତରେ ଯଦି ଆପ୍ଲାଏ ଷ୍ଟାର୍ଟ ନୁହେଁ, ସେ ଇନଫର୍ମେସନ୍ ଭିଡ଼ିଓ ଆଉ ବନେଇବେନି, ୟୁଟ୍ୟୁବ୍ ଛାଡ଼ିଦେବେ। ତ ଏଠି ମୁଁ ବି କନଫ୍ୟୁଜ୍ ଅଛି। ଭାଇ ଏତେ କନଫିଡେନ୍ସର ସହିତ କହିଛନ୍ତି ମାନେ ମୋତେ ବି କାହିଁକି ଏମିତି ଗୋଟେ ଫିଲ୍ ହେଇଯାଉଛି କି ହଁ, କାଳେ ସତ ହେଇଯିବ। ହଁ, ଆରେ ସତ ହେବ କି ମିଛ ହେବ, ମୁଁ ବି ତାର ଗ୍ୟାରେଣ୍ଟି ଦେଇପାରୁନି। ମୁଁ ବି ଭାବିଲି ତୁମମାନଙ୍କୁ ଟିକେ ଜଣେଇଦେବା। ଯେଉଁମାନେ ଏଇ ଭିଡ଼ିଓ ଦେଖିନ, ସାହୁ ଏଜୁକେସନ୍ ପଏଣ୍ଟ ସର୍ଚ୍ଚ କରିକି ଆସିକି ଏଇ ଭିଡ଼ିଓଟା ଟିକେ ଦେଖିନେବ। ଠିକ୍ ଅଛି, ମେ ବି ଆଇଦର ସେ ଭାଇରାଲ୍ ପାଇଁ କରିଥାନ୍ତି କିମ୍ବା ସେ କହିବା ଅନୁସାରେ ଭାଇ ଆମର କ'ଣ କହିଛନ୍ତି କି ତାଙ୍କୁ ମାନେ ଭିତରିଆ ଗୋଟେ ଇନଫର୍ମେସନ୍ କେଉଁଠି ମିଳିଛି, ସେ ପାଇଛନ୍ତି ଇନଫର୍ମେସନ୍ କି ଆଉ 21 ଦିନ ଭିତରେ 100%। ଏତେ କନଫିଡେନ୍ସରେ କହିଛନ୍ତି ମାନେ ମୋତେ ଲାଗୁଛି ହେଇପାରେ ସତ। ଯଦି ସତ ହେଇଗଲା, ଭଲ କଥା। କାହିଁକି ନା ତୁମମାନେ ସବୁ ଚାତକ ଭଳିଆ ଚାହିଁକି ବସିଛ ଆମର ଏଇ ଓଡ଼ିଶା ପୋଲିସ କନେଷ୍ଟବଳ ପୋଷ୍ଟକୁ। ହେଲା, ଜିଲ୍ଲା କନେଷ୍ଟବଳ ପୋଷ୍ଟକୁ ତ ସବୁ ପିଲା ଅନେଇକି ବସିଛନ୍ତି 2-3 ବର୍ଷ ହେବ। ତ ଯଦି ପଳେଇ ଆସିଲା, ଭଲ କଥା, ତୁମେମାନେ ଆପ୍ଲାଏ କରିବ, ଖୁସି କଥା। ଆଉ ଭାଇ ଏତେ କନଫିଡେନ୍ସର ସହିତ କହିଛନ୍ତି ମାନେ ମୁଁ ତ ଭଗବାନଙ୍କୁ ଏଇଆ ପ୍ରାର୍ଥନା କରିବି କି ଭାଇଙ୍କ କଥାଟା ସତ ହଉ, ସେ ୟୁଟ୍ୟୁବରେ ନିଜର କ୍ୟାରିୟର ବନେଇ ରଖନ୍ତୁ, ଏମିତି ଭିଡ଼ିଓ କରୁଥାନ୍ତୁ। ଆଉ ଯଦି ମିଛ କଥା ହେଲା, ତ ଭାଇଙ୍କର ବି କ୍ୟାରିୟର ଗଲା। ତ ମୁଁ ଭାବିଲି କି ତୁମମାନଙ୍କୁ ଟିକେ ଜଣାଇଦେବା। ଏଇ ଭିଡ଼ିଓଟା ତୁମେ ଆସିକି ଦେଖ। ଆକ୍ଚୁଆଲି ଏ କଥା ମୋର ନୁହେଁ, ଏ କଥା ଆମର ସାହୁ ଏଜୁକେସନ୍ ପଏଣ୍ଟ ଭାଇଙ୍କର। ତ ସିଏ ଆଜି କହିଛନ୍ତି, 100% ଗ୍ୟାରେଣ୍ଟି ଦେଇକି କହିଛନ୍ତି କି 21 ଦିନ ଭିତରେ ଆପ୍ଲାଏ ଷ୍ଟାର୍ଟ ହେବ। ଆଉ ଗୋଟେ ପିଲାମାନେ, ମୁଁ ତୁମକୁ ଗୋଟେ କଥା କହିବି। ଠିକ୍ ଅଛି, ଚାଲ ମୋ ଥମ୍ବନେଲ୍କୁ ପଳେଇବା। ତ ପିଲାମାନେ, ମୁଁ ତୁମକୁ ଆଉ ଗୋଟେ କଥା କହିବି। ଦେଖ, ତୁମର ଆପ୍ଲାଏ ଯେବେ ଯିଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଭିଡ଼ିଓ କରନ୍ତୁ, ଆଜି ଆସିବ, କାଲି ଆସିବ, ପହରଦିନ ଆସିବ, ମାସେ ଭିତରେ ଆସିବ, ଏତେ କଥା ଶୁଣିବା ଦରକାର ନାହିଁ। ତମେ ଦେଖ, ଯେଉଁଭଳିଆ ବିକଳିଆ ଭଳିଆ ଅନେଇକି ବସିଛ ନା, ଯିଏ ପାଇନେ ସିଏ ଗୋଟେ ଭିଡ଼ିଓ କରିଦେଉଛନ୍ତି, ତମେ ମାନେ ସେଇଠି କ୍ଲିକ୍ କରିକି ଆସିଯାଉଛ। ତାଙ୍କୁ ମେନ୍ ହେଲା ଭାଇରାଲ୍ ହେବାର ଅଛି, କିଛି ଭିଡ଼ିଓ କରି ପୋଷ୍ଟ କରିଦିଅ, ବାସ୍ ଭାଇରାଲ୍ ହେଇଯିବ। ଯଦି ଭାଇଙ୍କ କଥା ସତ ହେଲା, ବହୁତ ବଢ଼ିଆ, ବହୁତ ଖୁସିର କଥା କି ଭାଇଙ୍କ କଥା ସତ ହେଉଛି। ଆଉ ଏମିତି ଇନଫର୍ମେସନ୍ ଯଦି କେହି ଆମକୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇପାରୁଛି ନା, ତ ବହୁତ ଭଲ କଥା। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯଦି ମିଛ ହେଉଛି, ତ ଏଇଟା ଗୋଟେ ମାନେ କ'ଣ କହିବା, ପିଲାଙ୍କର ଭିଉ ମାନେ ଆଟେନସନ୍ ପାଇବା ପାଇଁ, ଭିଉଅର୍ସ ପାଇଁ ଏମିତି ଭିଡ଼ିଓ କରିବା ବି ଠିକ୍ ନୁହେଁ, ବୁଝିଲା? ଯଦି ଆକ୍ଚୁଆଲି ତାଙ୍କୁ ସତରେ ଇନଫର୍ମେସନ୍ ମିଳିଛି, ତାହେଲେ ତାଙ୍କ ଭିଡ଼ିଓ କରିବା ଠିକ୍ ଅଛି। ତାଙ୍କୁ ସମସ୍ତେ ଆମେ ଯେତେବେଳେ ଆସିଯିବ ନୋଟିଫିକେସନ୍, ଭିଡ଼ିଓ ତାଙ୍କ ଭିଡ଼ିଓ ଯାଇକି ସମସ୍ତେ ଯାଇକି ମୁଁ ଗୋଟେ ରିକ୍ୱେଷ୍ଟ କରିବି, thank you ବୋଲି ଭାଇଙ୍କୁ କହିବ। ଆଉ ଯଦି ନ ଆସୁଛି, ତ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଯଦି ସତରେ ଆକ୍ଚୁଆଲି ଏମିତି ତାଙ୍କ ପାଖରେ ନ୍ୟୁଜ୍ ନାହିଁ, ତ ଫେକ୍ ଭିଡ଼ିଓ କରନ୍ତୁନି। ଦେଖ, ମାନେ ପିଲାମାନେ ତ ବହୁତ ଚାତକ ଭଳିଆ ଅନେଇକି ବସିଛନ୍ତି, ବିକଳିଆଙ୍କ ଭଳିଆ ବସି ଅନେଇ ବସିଛନ୍ତି କି ଚାକିରିଟା କେମିତି କରିବେ। ଆଉ ଜିଲ୍ଲା କନେଷ୍ଟବଳ ତ ତାଙ୍କର ଜୀବନ କହିଲେ ଚଳେ। ଯେମିତିକି ମାନେ ମରୁ ମରୁ ଗଙ୍ଗା ପାଣି ଟିକେ ପାଟିରେ ଦିଅନ୍ତି, ସେମିତି ପିଲାମାନେ ଅବସ୍ଥା ଏମିତି ହେଇକି ଅଛି କି ଜିଲ୍ଲା କନେଷ୍ଟବଳ ସେଇ ଗଙ୍ଗା ପାଣି ସହିତ ସମାନ ହେଲା। ତ ପିଲାମାନେ, ମୁଁ ଗୋଟିଏ କଥା କହିବି। ଦେଖ, ଯେବେ ଆସୁଛି ଆସୁ, ତମେ ପଢ଼ାପଢ଼ିଟା କଣ୍ଟିନ୍ୟୁ କର। ତମେ ଭିଡ଼ିଓ ଦେଖିକି ଆଜି କ'ଣ କରିନେବ? ଏ କାଲି ନୋଟିଫିକେସନ୍ଟା ବାହାର କରିଦେବ, ତମେ ପାଇଯିବ? ପାଇଯିବ କୁହ? ଯଦି ପାଇବ କୁହ। କାଲି ନୋଟିଫିକେସନ୍ ବାହାର କରିଦେବେ ମୁଖ୍ୟମନ୍ତ୍ରୀ, ପହରଦିନ କରିଦେବେ, ହଁ, 2 ଦିନ ଭିତରେ କରିଦେବେ। ତାପରେ କ'ଣ କରିବ? ଏକ୍ଜାମ୍ ମାସେ ଭିତରେ ହେଇଯିବ। ତାପରେ ଆରେ ତୁମମାନଙ୍କୁ ଏବେ ସୁବର୍ଣ୍ଣ ସୁଯୋଗ ମିଳୁଛି, ଟାଇମ୍ ମିଳୁଛି, 2-4 ମାସ ଟାଇମ୍ ହାତରେ ଅଛି। ତ ପଢ଼, ପ୍ରାକ୍ଟିସ୍ କର। ଅଲଗା ଆରେ ଖାଲି ମାନେ ବିଶ୍ୱାସ କର, ଏଠି 5000 ପୋଷ୍ଟରେ 15-20 ହଜାର ପିଲା ଅନେଇ ବସୁଛନ୍ତି ପୋଷ୍ଟ ଆସିବ। ଆରେ ତୁମ ଭିତରୁ 5000 ପିଲା ପାଇବେ, ସେଟା ତ ଜାଣିଛ? ଯଦି 5000 ପୋଷ୍ଟ ଆଇଲା, ଯେଉଁ 15-20 ହଜାର ଭଲ ପିଲା ତୁମେ ଭାବୁଛ ନିଜକୁ କି ମୁଁ ପାଇଯିବି, ଆରେ ତୁମେ ମେହନତ ତ କର। ତୁମେ 5000 ପାଇଲେ ଆଉ ଯେଉଁ 15-20 ହଜାର ଯେଉଁ ଭଲ ପିଲାମାନଙ୍କ ଭିତରୁ ଆଉ ଯେଉଁ 10-15 ହଜାର ତୁମେ ଯେଉଁ ବଞ୍ଚିଯିବ, ତୁମେ କୁଆଡ଼େ ଯିବ? କାରଣ ଏଇଆ କି ଯେଉଁ 5000 ପାଇବେ, ସେମାନେ ଏଇ ଭିଡ଼ିଓ ଛାଡ଼ିକି ଯାଇକି ସେମାନେ ପଢ଼ାପଢ଼ି କରୁଛନ୍ତି ରେଗୁଲାରଲି। ଆଉ ତୁମେ ମାନେ କ'ଣ କରୁଛ? ୟୁଟ୍ୟୁବରେ ଆସିକି ଯେଉଁଠି ଟିକେ ଦେଖିଦେଲ, ଏଇ ଆସିଲା ଇନଫର୍ମେସନ୍। ଆରେ ଆସିଲା ମାନେ ତ ତୁମେ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିଦେବେ, ତୁମେ ଜାଣିପାରିବ। କାହିଁକି ଗୋଟେ ଅଧେ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ବେକାର ଭିଡ଼ିଓ ଦେଖୁଛ ନା? ଆଉ ତୁମେ ଆରାମସେ ଫ୍ରି ଜବ୍ ଆଲର୍ଟ, ଫ୍ରି ଜବ୍ ଆଲର୍ଟରେ ଯାଇକି ଦେଖିପାରିବ, ସେଠି ବି ଆସିଯିବ ଅପଡ଼େଟ୍। ଆରେ ଆସିବ ମାନେ ପ୍ରଘଟ ହେଇଯିବ କଥା, ହେଲା? କଥା ଆଉ ରହିବନି। ଆଉ ତମେ ବେକାର ଏଇ ଟାଇମ୍ ୱେଷ୍ଟ କରନି ତ। ମୁଁ ଦେଖୁଛି ବହୁତ ପିଲା ଯାଇକି ଖାଲି ଦିନ ରାତି ସର୍ଚ୍ଚ କରୁଛନ୍ତି କି ଜିଲ୍ଲା କନେଷ୍ଟବଳ କେବେ ଆସିବ, କେବେ ଆସିବ। ଯେଉଁଠି ଟିକେ ଦେଖିଦେଲେ ଥମ୍ବନେଲ୍ରେ ଆସିବ ବୋଲି ଲେଖା ହେଇଛି, ସେଇଟା ସାଙ୍ଗେ ସାଙ୍ଗେ ସେ ମାନେ ଥମ୍ବନେଲ୍ ଗୋଟେ ଭିଡ଼ିଓ ହେଉଛି ହଜାର ପ୍ରକାର। ମୁଁ ଆଜି ଏଥିପାଇଁ କଲି କି ଭାଇ କହିଛନ୍ତି ଗୋଟେ କଥା ଏତେ କନଫିଡେନ୍ସର ସହିତ, ମୁଁ କହିଲି ତୁମମାନଙ୍କୁ ବି ଟିକେ ଜଣାଇଦେବା। ସେ ଭିଡ଼ିଓ ଯାଇକି କିଏ ଦେଖିବ ଦେଖ, ଠିକ୍ ଅଛି? ତ ଏଇଆ ଥିଲା ମୁଁ କହିବାର ଆକ୍ଚୁଆଲି ଉଦ୍ଦେଶ୍ୟ। ତୁମମାନେ ପଢ଼ାପଢ଼ିରେ ଧ୍ୟାନ ଦିଅ, ଏସବୁ ଛାଡ଼। ଯେତେବେଳେ ଆସିବ, ମୁଁ କହିଛି ନା, ଯେତେବେଳେ ଆସିବ, ମୁଁ ଏ ବେକାର ଭିଡ଼ିଓ କରେନି। ଯେତେବେଳେ ଆସିବ ପୋଷ୍ଟ, ମୁଁ ସେତେବେଳେ ପୁରା ଗୋଟେ ଭିଡ଼ିଓ କରିଦେବି କି ଏ ଆସିଲା ଦେଖ ପୋଷ୍ଟ, ଏଇଆ ଏଇଆ ଆମର ଏଜୁକେସନ୍ କ୍ୱାଲିଫିକେସନ୍ ମାଗିଛି, ଏଇଆ ସବୁ ହେବାର ଅଛି, ତ କ'ଣ ସିଲାବସ୍, ସବୁ ଡିଟେଲ୍ କହିଦେବି। ତ ଏତେ ସାରା ଭରସା ରଖ ମୋ ଉପରେ। ତ ମୁଁ ତ ଭିଡ଼ିଓ ଆଣିବି ନା। ତ ମୁଁ ଦେଖ, ମୁଁ ରେଗୁଲାରଲି ଭିଡ଼ିଓ କରୁନି। ମୋତେ ଯେଉଁଟା ଲାଗିଲା କି ହଁ, ସାଟିସ୍ଫାଏ ଲାଗିଲା କି ହଁ, ଏଇ ଭିଡ଼ିଓଟା କରିବା ଦରକାର ପିଲାମାନଙ୍କ ପାଇଁ। ଏଇ ଛୋଟ ମୋଟ ଯେଉଁ 2ଟା, 5ଟା, 10ଟା ଏ ପୋଷ୍ଟ ଦେଖିଥିବ ୟୁଟ୍ୟୁବରେ, ମାନେ ଭରା ପଡ଼ୁଛି, ହେଲା? ଡେଲି ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍ତି, ଆସିଗଲା 5ଟା ପୋଷ୍ଟ, 5ଟା ପୋଷ୍ଟ ଆସିଥିବ ତାକୁ ଗୋଟେ ଭିଡ଼ିଓ, 2ଟା ପୋଷ୍ଟ ଆସିଥିବ ତାକୁ ଗୋଟେ ଭିଡ଼ିଓ। ତ ମୁଁ ଯେଉଁଟା ପିଲାମାନଙ୍କ ପାଇଁ ନିହାତି ଦରକାର, ଯେଉଁଟା ପିଲାମାନେ ବହୁତ ସାରା ନିଯୁକ୍ତି ପାଇବେ, ସେଇଭଳିଆ ଭିଡ଼ିଓ ମୁଁ କରୁଛି, ଠିକ୍ ଅଛି? ତ ରହୁଛି ପିଲାମାନେ। ଯାଇକି ସେ ସାହୁ ଭାଇନାଙ୍କର ଆମର ଦେଖିଦେବ, ସାହୁ ଏଜୁକେସନ୍ ପଏଣ୍ଟ ସର୍ଚ୍ଚ କରିକି। ତ ଦେଖିକି ପଢ଼ାପଢ଼ି ଷ୍ଟାର୍ଟ କର। ଡିମୋଟିଭ୍ ବିଲକୁଲ ବି ହୁଅନି। ଆସୁ ନ ଆସୁ, ପଢ଼ାପଢ଼ି ଜାରି ରଖ। ରହୁଛି, ପୁଣି ଦେଖା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।